ବାମନ ପୁରାଣ ମତ ଅନୁସାରେ ବିଦୁମାଳୀ ଶିବଙ୍କୁ ତପସ୍ୟା କଲା। ଶିବ ତା ତପସ୍ୟାରେ ସନ୍ତୁଷ୍ଟ ହେଇ ଗୋଟେ ସୁବର୍ଣ୍ଣର ରଥ ଗୋଟେ ଦେଲେ, କହିଲେ ଏ ରଥଟାକୁ ନେ, ଯଦି ଦେଲେ ସେ ରଥଟା ଏଡ଼େ ତେଜିଆନ୍, ଏତେ ତେଜ ସେ ରଥର, ସେ ରଥଟାକୁ ନେଇ ସେ ଚିନ୍ତା କଲା, କହିଲା ମୁଁ ସୂର୍ଯ୍ୟଙ୍କ ଗତି ସହିତ ଗତି କରିବି ସେ ରଥରେ। ଛୋଟ ନୀଚ ଲୋକଙ୍କୁ ଯଦି ଉଚ୍ଚ ଆସନ ଦେବା ସେ ସେଇଆ ହେବେ, ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣୀରେ ହୀନ ଦର୍ଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅର ପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜ କୋଷାଗାରେ ଶ୍ରେଷ୍ଠ ଅବସ୍ଥା ଯାହା ହେବ। ତେଣୁକରି ଇଏ ଯେତେବେଳେ ସୁବର୍ଣ୍ଣ ରଥ ପାଇଗଲା, ତେଜିଆନ ରଥ, ସେ କହିଲା ମୁଁ ସୂର୍ଯ୍ୟଙ୍କ ସହିତ ତାଙ୍କ ସହିତ ଗତି କରିବି। ସୂର୍ଯ୍ୟ ଯେଉଁ ରାସ୍ତାରେ ଯାଉଥିଲେ ଇଏ ରଥ ନେଇକି ସୂର୍ଯ୍ୟଙ୍କ ପଛରେ ରଖିଲା, ଚାଲିଲା। ଆ ଦ୍ୱାରା ହେଲା କ'ଣ ନା, ଆଉ ରାତି ହେଲାନି, କାରଣ ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ଯିବେ ଏ ରଥର ଆଲୋକରେ, ସେତେବେଳେ ଆଲୋକଟା ଉଦ୍ଭାସିତ ହେଇକି ରହିଲା, ଆଉ ରାତି ହେଲାନି। ବାଧ୍ୟ ହେଇକି ସୂର୍ଯ୍ୟ କ'ଣ କଲେ ନା, ତା ରଥଟିକୁ ସୂର୍ଯ୍ୟ ନିଜେ ନଷ୍ଟ କରିଦେଲେ। ଯଦି ନଷ୍ଟ କରିଦେଲେ ଭଗବାନ ଶିବଙ୍କର କ୍ରୋଧ ପଡ଼ିଲା ସୂର୍ଯ୍ୟଙ୍କ ଉପରେ, ତାଙ୍କ କ୍ରୋଧରେ ଦଗ୍ଧୀଭୂତ ହେଇ ସୂର୍ଯ୍ୟ ନିପତିତ ହେଇଥିଲେ, ରବି ବାରାଣସୀରେ ନିପତିତ ହେଇଥିଲେ। ଯାହା ହଉ ନା କାହିଁକି, ଏ ସବୁ ପରେ ମଧ୍ୟ ବିଦୁମାଳୀକୁ ସୁବର୍ଣ୍ଣ ରଥ ଶିବଶଙ୍କର ଦେଇଥିଲେ। ବାମନ ପୁରାଣରେ କଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ବାମନ ପୁରାଣ ମତ ଅନୁସାରେ ବିଦୁମାଳୀ ଶିବଙ୍କୁ ତପସ୍ୟା କଲା। ଶିବ ତା ତପସ୍ୟାରେ ସନ୍ତୁଷ୍ଟ ହେଇ ଗୋଟେ ସୁବର୍ଣ୍ଣର ରଥ ଗୋଟେ ଦେଲେ, କହିଲେ ଏ ରଥଟାକୁ ନେ, ଯଦି ଦେଲେ ସେ ରଥଟା ଏଡ଼େ ତେଜିଆନ୍, ଏତେ ତେଜ ସେ ରଥର, ସେ ରଥଟାକୁ ନେଇ ସେ ଚିନ୍ତା କଲା, କହିଲା ମୁଁ ସୂର୍ଯ୍ୟଙ୍କ ଗତି ସହିତ ଗତି କରିବି ସେ ରଥରେ। ଛୋଟ ନୀଚ ଲୋକଙ୍କୁ ଯଦି ଉଚ୍ଚ ଆସନ ଦେବା ସେ ସେଇଆ ହେବେ, ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣୀରେ ହୀନ ଦର୍ଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅର ପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜ କୋଷାଗାରେ ଶ୍ରେଷ୍ଠ ଅବସ୍ଥା ଯାହା ହେବ। ତେଣୁକରି ଇଏ ଯେତେବେଳେ ସୁବର୍ଣ୍ଣ ରଥ ପାଇଗଲା, ତେଜିଆନ ରଥ, ସେ କହିଲା ମୁଁ ସୂର୍ଯ୍ୟଙ୍କ ସହିତ ତାଙ୍କ ସହିତ ଗତି କରିବି। ସୂର୍ଯ୍ୟ ଯେଉଁ ରାସ୍ତାରେ ଯାଉଥିଲେ ଇଏ ରଥ ନେଇକି ସୂର୍ଯ୍ୟଙ୍କ ପଛରେ ରଖିଲା, ଚାଲିଲା। ଆ ଦ୍ୱାରା ହେଲା କ'ଣ ନା, ଆଉ ରାତି ହେଲାନି, କାରଣ ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ଯିବେ ଏ ରଥର ଆଲୋକରେ, ସେତେବେଳେ ଆଲୋକଟା ଉଦ୍ଭାସିତ ହେଇକି ରହିଲା, ଆଉ ରାତି ହେଲାନି। ବାଧ୍ୟ ହେଇକି ସୂର୍ଯ୍ୟ କ'ଣ କଲେ ନା, ତା ରଥଟିକୁ ସୂର୍ଯ୍ୟ ନିଜେ ନଷ୍ଟ କରିଦେଲେ। ଯଦି ନଷ୍ଟ କରିଦେଲେ ଭଗବାନ ଶିବଙ୍କର କ୍ରୋଧ ପଡ଼ିଲା ସୂର୍ଯ୍ୟଙ୍କ ଉପରେ, ତାଙ୍କ କ୍ରୋଧରେ ଦଗ୍ଧୀଭୂତ ହେଇ ସୂର୍ଯ୍ୟ ନିପତିତ ହେଇଥିଲେ, ରବି ବାରାଣସୀରେ ନିପତିତ ହେଇଥିଲେ। ଯାହା ହଉ ନା କାହିଁକି, ଏ ସବୁ ପରେ ମଧ୍ୟ ବିଦୁମାଳୀକୁ ସୁବର୍ଣ୍ଣ ରଥ ଶିବଶଙ୍କର ଦେଇଥିଲେ। ବାମନ ପୁରାଣରେ କଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ବାମନ ପୁରାଣ ମତ ଅନୁସାରେ ବିଦୁମାଳୀ ଶିବଙ୍କୁ ତପସ୍ୟା କଲା। ଶିବ ତା ତପସ୍ୟାରେ ସନ୍ତୁଷ୍ଟ ହେଇ ଗୋଟେ ସୁବର୍ଣ୍ଣର ରଥ ଗୋଟେ ଦେଲେ, କହିଲେ ଏ ରଥଟାକୁ ନେ, ଯଦି ଦେଲେ ସେ ରଥଟା ଏଡ଼େ ତେଜିଆନ୍, ଏତେ ତେଜ ସେ ରଥର, ସେ ରଥଟାକୁ ନେଇ ସେ ଚିନ୍ତା କଲା, କହିଲା ମୁଁ ସୂର୍ଯ୍ୟଙ୍କ ଗତି ସହିତ ଗତି କରିବି ସେ ରଥରେ। ଛୋଟ ନୀଚ ଲୋକଙ୍କୁ ଯଦି ଉଚ୍ଚ ଆସନ ଦେବା ସେ ସେଇଆ ହେବେ, ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣୀରେ ହୀନ ଦର୍ଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅର ପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜ କୋଷାଗାରେ ଶ୍ରେଷ୍ଠ ଅବସ୍ଥା ଯାହା ହେବ। ତେଣୁକରି ଇଏ ଯେତେବେଳେ ସୁବର୍ଣ୍ଣ ରଥ ପାଇଗଲା, ତେଜିଆନ ରଥ, ସେ କହିଲା ମୁଁ ସୂର୍ଯ୍ୟଙ୍କ ସହିତ ତାଙ୍କ ସହିତ ଗତି କରିବି। ସୂର୍ଯ୍ୟ ଯେଉଁ ରାସ୍ତାରେ ଯାଉଥିଲେ ଇଏ ରଥ ନେଇକି ସୂର୍ଯ୍ୟଙ୍କ ପଛରେ ରଖିଲା, ଚାଲିଲା। ଆ ଦ୍ୱାରା ହେଲା କ'ଣ ନା, ଆଉ ରାତି ହେଲାନି, କାରଣ ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ଯିବେ ଏ ରଥର ଆଲୋକରେ, ସେତେବେଳେ ଆଲୋକଟା ଉଦ୍ଭାସିତ ହେଇକି ରହିଲା, ଆଉ ରାତି ହେଲାନି। ବାଧ୍ୟ ହେଇକି ସୂର୍ଯ୍ୟ କ'ଣ କଲେ ନା, ତା ରଥଟିକୁ ସୂର୍ଯ୍ୟ ନିଜେ ନଷ୍ଟ କରିଦେଲେ। ଯଦି ନଷ୍ଟ କରିଦେଲେ ଭଗବାନ ଶିବଙ୍କର କ୍ରୋଧ ପଡ଼ିଲା ସୂର୍ଯ୍ୟଙ୍କ ଉପରେ, ତାଙ୍କ କ୍ରୋଧରେ ଦଗ୍ଧୀଭୂତ ହେଇ ସୂର୍ଯ୍ୟ ନିପତିତ ହେଇଥିଲେ, ରବି ବାରାଣସୀରେ ନିପତିତ ହେଇଥିଲେ। ଯାହା ହଉ ନା କାହିଁକି, ଏ ସବୁ ପରେ ମଧ୍ୟ ବିଦୁମାଳୀକୁ ସୁବର୍ଣ୍ଣ ରଥ ଶିବଶଙ୍କର ଦେଇଥିଲେ। ବାମନ ପୁରାଣରେ କଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।